ହେ ଗାଇଜ୍, ତ ଥଣ୍ଡା ଜ୍ୱର ହେଇଯାଇଛି, ବୋରିଂ ଲାଗୁଥିଲା ଘରେ ବସିକି, ଟିକେ ଏସ୍ପ୍ଲାନେଡ୍ ପଳେଇଲି, ଟିକେ ବକଚୋଦି ବାଲା ବ୍ଲଗ୍ କରିଦେବା ଆଉ। And you know very well, ମୁଁ ଏସବୁ ଛୋଟ ମୋଟ ଜାଗାରେ କଫି ପିଏନି। लेकिन एक सेकंड। ଏବେ ଟିକେ 16 ପ୍ରୋ ଦେଖୁଥିଲି, ପକେଇକି ଭାଙ୍ଗିଦେଲି। ଏବେ କଣ ସେଠି ମୋ କିଡନୀ କେତେରେ ଯିବ, ସେଇ କଥା ଚାଲିଛି ଆଉ। ହଉ ଛାଡ ଇରେ। ତାପରେ ଆସିକି ଏଠିକି ଦେଖିଲା ବେଳକୁ ଏଠି କଣ ରୋହି, ଭାକୁର, ଇଲିଶି ପୁରା ରେଡି ହେଇକି ଥୁଆ ହେଇଛି। ଏ ଭାବୁଛି ନେଇଗଲେ ପଖାଳ ତ ମାଡ ହବ ଆଉ ଘରେ ପୁରା ଖୁସି। ତାପରେ ଆମେ ଟିକେ ବାଥରୁମ ପଳେଇଲୁ। ୱାହ, ଏଇ ଏମିତି ତ ଚାରି ପାଞ୍ଚ ଥର ନେଇଗଲେ ବିକିକି ଆକୁ ମାଲା ମାଲ। ଆଉ ନିଦରୁ ଉଠିକି ଆସିଥିଲି, ଭଲ କି ରେଡି ହେଇନଥିଲି। ଭାଇ କହିଲି ଟିକେ ମାରିଦିଅ, ଭାଇ ମାରିଦେଲା। ଆଉ ଏମିତି ମାଗଣା ପରଫ୍ୟୁମ ମାରନ୍ତି। ଭାଇର ଗୋଟେ ବଡ ଇଚ୍ଛା ଥିଲା ବାର ଡ୍ୟାନ୍ସର ହବ, ହେଲେ କଣ ହବ, ଘର ଲୋକଙ୍କ ଯୋଗୁ ହେଇପାରିଲାନି। ସୋ ସ୍ୟାଡ୍। ଏ ଛୁଆ, ତୋ ବାପା ଏଠି 2 ଲକ୍ଷ ଟଙ୍କା ସ୍କୁଲକୁ ଦେଇଛି ତୁ ପାଠ ପଢିବାକୁ, ବାଇକ୍ ଚଲେଇଲା, ପାଠ କର। ତାକୁ ମୁଁ ଦିନେ ଦେଇଥିଲି ପୋକେ ମନ, ସେଇ ଭାଙ୍ଗି ଦେଇଗଲା ମୋରି ମନ। ଏ ପାକିସ୍ତାନ ବାଲା, ଦେଖୁଛ ତା ହାତରେ କଣ ଅଛି? ଏଥର ହାତ ମାରିକି ଦେଖେଇଲ। ଟୋଟାଲି କଟକ ଟୋକା ପା। ଭାଇର ଟିକେ ଫ୍ୟାନ୍ ଫଲୋଇଂ ଅଧିକ ତ, ଯୁଆଡେ ଗଲେ ଫ୍ୟାନ୍ ଦେଖା ହଉଛନ୍ତି। ଏ ଦେଖୁନ, ଇଏ ଖୁସିରେ ପୁରା କିସ୍ ଦେଇଦେଲେ। ୱାହ, ଏ କିରା କହୁଛୁ? ମାଇସେଲ୍ଫ ଚମ୍ପେଇ, ଜାଣିଛି ଭାଇଙ୍କ ଭିଡ଼ିଓ ଭଲ ଲାଗିଛି। ଯଦି ଭିଡ଼ିଓଟି ଦେଖି ଟିକେ ବି କୁତୁ କୁତୁ ହେଇଛ, ତ ଲାଇକ୍, କମେଣ୍ଟ, ସେୟାର ଦବେଇ ଦବ। ହେରା ଲାଜ ମାଡୁଛି ହୋ।